ନିୟମ ଉଲ୍ଲଙ୍ଘନ କରିଥିବା ନେଇ କଂଗ୍ରେସ ପକ୍ଷରୁ କକ୍ସରା ଥାନାରେ ଅଭିଯୋଗ। କକ୍ସରା ବ୍ଲକ କଂଗ୍ରେସ ତରଫରୁ କୋଭିଡ ନିୟମ ଉଲ୍ଲଙ୍ଘନ କରିଥିବା ନେଇ କକ୍ସରା ଥାନାରେ ଲିଖିତ ଅଭିଯୋଗ କରିଛି କକ୍ସରା ବ୍ଲକ କଂଗ୍ରେସ। ଗତ 14 ତାରିଖ ଦିନ ଜୟପାଟଣା ବ୍ଲକ ମଙ୍ଗଲପୁର ବ୍ୟାରେଜ ନିକଟରେ ଉଠା ଜଳସେଚନ ପଏଣ୍ଟ ରାଜ୍ୟ ସରକାର ତରଫରୁ ଉକ୍ତ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଭିଡ-19 ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଏନେଇ କକ୍ସରା ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଏକ ଟିମ୍ କକ୍ସରା ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଲିଖିତ ଅଭିଯୋଗ ଦେବା ସମୟରେ ତ୍ରିଭୁବନ ନାୟକ, ଦେବରାଜ ମାଝି, ଦିଗମ୍ବର ବେମାଲ, କାର୍ତ୍ତିକ ନାଗ, ଧନେଶ୍ୱର ମହାନନ୍ଦ, ପରମାନନ୍ଦ ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ମିଟିଂ କରାଇଲେ, ଯାହାର ବିରୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କକ୍ସରା ବ୍ଲକ ନେତୃତ୍ୱରେ ଆଜି ମାନ୍ୟବର ଆମର ଯେନ୍ IIC ଅଛନ୍ତି ଛତ୍ରିଆ ବାବୁ, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ, ପରିଚୟ ଦେବେ। ଆଉ ଆଜି ଯେନ୍ ଦାବି ମାନେ ଅଭିଯୋଗ କଲେ ସେଟା କ'ଣ ତାର ଅଭିମୁଖ୍ୟ? ମୁଁ ରାଜେନ୍ଦ୍ର ନାୟକ, ବ୍ଲକ କଂଗ୍ରେସ କମିଟି ସଭାପତି। ଗତ 2000 ଆମର ଗତ 14 ତାରିଖ ଦିନ ଯେନ୍ ପ୍ରୋଗ୍ରାମ କରିଥିଲେ ନବୀନ ପଟ୍ଟନାୟକ ଉଠା ଜଳସେଚନ ପଏଣ୍ଟକୁ ନେଇକରି ମଙ୍ଗଲପୁରଠାରେ, ତ ସେମାନେ ପିଓରଲି କୋଭିଡ-19 ଉଲ୍ଲଙ୍ଘନ କରିଛନ୍। ହଜାର ହଜାର ଲୋକକୁ ନେଇକି ଯେନ୍ ମିଟିଂ କଲେ ଏବଂ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପଞ୍ଚାୟତରେ ଟେମରା, କୁକ୍ସରା, ଗମ୍ଭାରୀଗୁଡ଼ା, ଲଡ଼ୁଗାଁ ଆଦିରେ ବାଜା ବଜେଇକରି ଲୋକଙ୍କୁ ଶହ ଶହ ସଂଖ୍ୟାରେ ଯେଉଁଭଳି ଭାବରେ ଗୋଟେ ଗେଦରିଂ କଲେ, ନିଶ୍ଚିତ ଭାବରେ ଏଇଟା କୋଭିଡ ନିୟମର ଉଲ୍ଲଙ୍ଘନ ହୋଇଛେ। ତେଣୁକରି ବ୍ଲକ କଂଗ୍ରେସ କମିଟି ତରଫରୁ ମାନ୍ୟବର ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ PCC ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି କକ୍ସରା ବ୍ଲକରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ 5T ସଚିବ VK ପାଣ୍ଡିଆନଙ୍କ ବିରୁଦ୍ଧରେ ଆମେ ଆଜି ଥାନାରେ ଗୋଟେ କେସ୍ ଦର୍ଜ କରିଛୁ। ଆପଣଙ୍କର ପରିଚୟ ଦେବେ ଆଉ କ'ଣ କରିପାରିବେ? ତ୍ରିଭୁବନ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ କଂଗ୍ରେସ କମିଟି ଏବଂ କକ୍ସରା ସମିତି ସଭ୍ୟ। ତ ଏଇ ଯେନ୍ ଆଜି ଯେନ୍ ଆପଣଙ୍କର ଗୋଟେ ଅଭିଯୋଗ କରିଛନ୍ ଯେ ଏ ପ୍ରକାର ରାଜନୈତିକ ପ୍ରଚାର ପ୍ରସାର ଲାଗି ମାନେ ଗୋଟେ BJD ଦଳ ପକ୍ଷରୁ ଯେନ୍ ପ୍ରକାର ଆୟୋଜନ, ଭବ୍ୟ ଆୟୋଜନ, ସମାଗମ, ଜନସମାଗମ ହୋଇଥିଲା ବିପୁଳ ଜନସଂଖ୍ୟାରେ, ତ ଏନେକର ଆପଣଙ୍କର କ'ଣ ମତାମତ? ନିଶ୍ଚିତ ଭାବେ କୋଭିଡ଼ କଟକଣା ସମୟରେ ଆଜି ଉଠା ଜଳସେଚନକୁ ଲୋକାର୍ପିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ହଜାର ହଜାର ଲୋକଙ୍କୁ ସମବେତ କରିଥିଲେ ଏବଂ 34 ଜଣ ବିଧାୟକ ଏବଂ 13 ଜଣ ମନ୍ତ୍ରୀଙ୍କୁ 2 ଦିନ ପୂର୍ବରୁ ଏଇଠି ଆଣିକି ରୁଣ୍ଡ କରିକି 17 ଗ୍ରାମ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ମାନଙ୍କରେ ଶହ ଶହ ହଜାର ହଜାର ଲୋକକୁ ଠୁଲ କରିକି ବାଜା ବଜାଇକି ରୋଷେଇ କରିକି ରନ୍ଧନ ଖାଦ୍ୟ ଦିଆଯିବା ଭଳିଆ ଗୋଟେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ BJD ପ୍ରଚାର ପ୍ରସାର ବୋଲି ତାର ଗନ୍ଧଟା ବାହାରି ହେଉଛି। ଏବଂ ସରକାରୀ କାର୍ଯ୍ୟକ୍ରମରେ BJD ପତାକା, BJD ଫ୍ଲାଗ୍, BJD ମାଳ ଲଗାଇକରି କାର୍ଯ୍ୟକ୍ରମ କରିବାଟା ଏବଂ ପ୍ରତ୍ୟେକ ରାଜରାସ୍ତାକୁ BJD ମାଳରେ ସଜାଇ ଯିବାଟା ଗୋଟେ କେତେବେଳେ ବି ସରକାରୀ କାର୍ଯ୍ୟକ୍ରମ ବୋଲି ଅନୁଭବ ନ ହେବାର, ଏଇଟା ନିଶ୍ଚିତ ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କର 5-10 କୋଟି ଟଙ୍କା ଖର୍ଚ୍ଚ କରିବାଟା ବହୁତ ଦୁଃଖଦାୟକ କଥା ଏବଂ ଗୋଟେ ଅମାନୁଷିକ କଥା। କାରଣ ଏଇ ଯଦି 5-10 କୋଟି ଓଡ଼ିଶାବାସୀଙ୍କର ଉନ୍ନତି କାର୍ଯ୍ୟରେ ଲାଗିଥିଲେ, ନିଶ୍ଚିତ ଭାବରେ ଓଡ଼ିଶାର କିଛି ନା କିଛି ଉନ୍ନତି ହୋଇଥାନ୍ତା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ। Thank you.